ଏମିତି ତ ରେସିପି ଅତି କମନ୍ ରେସିପି କିନ୍ତୁ ଘରେ ଘରେ ପରିଚିତ ଆଉ ଦେହ ପାଇଁ ଅତି ସ୍ୱାସ୍ଥ୍ୟକର। ଆଜି ଆମେ ବନାଇବା ପାଣି ସନ୍ତୁଳା। ନମସ୍କାର, ସୋନାରୀ ଲାଇଫ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେ ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ, ସନ୍ତୁଳା ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ସନ୍ତୁଳା ତ ସମସ୍ତେ ବନାନ୍ତି, କିନ୍ତୁ ଟିକେ ଟିକେ ଅଲଗା ସମସ୍ତେ ବନାନ୍ତି। ମୁଁ କେମିତି ବନାଏ ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଚାଲନ୍ତୁ ଜାଣିନେବା ମୁଁ ସନ୍ତୁଳା ବନାଇବା ପାଇଁ କ'ଣ କ'ଣ ପରିବା ସବୁ ନେଇଯାଇଛି। ତ ପ୍ରଥମେ ମୁଁ ଏଠି ଆଳୁକୁ ଚୋପା ବାହାର କରିକି କାଟିକି ଧୋଇ ନେଇଛି, ତା ସହିତ କଖାରୁକୁ ମଧ୍ୟ କାଟିକି ରଖିନେଇଛି। ଏଠି ମୁଁ ସବୁ ପରିବା ସ୍କୋୟାର ସାଇଜ୍ର କାଟିକି ରଖିଛି, ଯାହାଦ୍ୱାରା କି ସନ୍ତୁଳା ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏଠି ମୁଁ ଭଣ୍ଡା କାଟିକି ରଖିନେଇଛି, ଝୁଡ଼ୁଙ୍ଗକୁ ରଖିଛି, ଆଉ ପୋଟଳ ରଖିଛି, ଗାଜର, ଭେଣ୍ଡି, ଜହ୍ନି, ଛୁଇଁ ଏବଂ ସାରୁକୁ କାଟିକି ରଖିନେଇଛି। ତା ସହିତ ମୁଁ ଏଠି ମାଟି ଆଳୁକୁ କାଟିକି ରଖିନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ରଖିଛି, ଆଉ ଏଠି ଦୁଇଟା ବାଇଗଣକୁ ମୁଁ କାଟିକି ରଖିନେଇଛି, ପାଣିରେ ଭିଜେଇକି ରଖିଛି, ନହେଲେ କଳା ପଡ଼ିଯିବ। ତ ସନ୍ତୁଳା ରେଡି କରିବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇ ନେଇଯାଇଛି, କଡ଼େଇକୁ ଗ୍ୟାସ୍ ଉପରେ ବସେଇଛି। ତ କଡ଼େଇ ଏଠି ଆମର ଗରମ ହୋଇସାରିଲାଣି, ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଆଡ୍ କରିନେଇଛି। ତ ଏଠି ଆମର ତେଲ ବି ଗରମ ହୋଇସାରିଲାଣି, ସେଥିରେ କିଛି ଫୁଟଣ ଏବଂ ଗୋଟେ ଶୁଖିଲା ଲଙ୍କାକୁ ମୁଁ ମଧ୍ୟ ପକେଇ ନେଇଛି। ତାପରେ କିଛି ଭୃଷଙ୍ଗ ପତ୍ର ସେଥିରେ ଆଡ୍ କରିନେଇଛି। ଏହାପରେ କ୍ରସ୍ କରିକି ରଖିଥିବା ରସୁଣକୁ ମଧ୍ୟ ସେଥିରେ ପକେଇ ନେଇଛି। ରସୁଣକୁ ଆମେ 2-3 ସେକେଣ୍ଡ ପର୍ଯ୍ୟନ୍ତ ଟିକିଏ ଭାଜି ନେବା, ସେଇଟା ଲାଇଟ୍ ବ୍ରାଉନ୍ ହୋଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ତ ମୁଁ ଏଠି ପିଆଜକୁ ମଧ୍ୟ ପକେଇଦେଲି, ପିଆଜକୁ ଟିକିଏ କିଛି ସମୟ ଭାଜି ନେବା। ଏଠି ଆମେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିଦେବା, ବାଇଗଣ ଭେଣ୍ଡିକୁ ଛାଡ଼ିକି, କାରଣ ବାଇଗଣ ଭେଣ୍ଡି ଆଗୁଆ ପକେଇଦେଲେ ସେଇଟା ମିଶିଯିବ, ତ ସେଇଟାକୁ ପଛରେ ଆମେ ପକେଇବା। ତ ଏଠି ଟମାଟୋ ବି ପକେଇ ନେଲି, ତାକୁ ଲୁଣ 1 ଚାମଚ ଆଉ ହଳଦୀ 1 ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ ଦେଇକି ତାକୁ ଟିକିଏ ନାକୁ ଭଲ ଭାବରେ ତେଲ ସହିତ ମସଲା ସହିତ ମିଶାଇ ନେବା। ତ ଏଠି ମୁଁ 1 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ି ଦେଉଛି, ତା ଭିତରେ ଟିକିଏ ସିଝିଯିବ। ତ ଦେଖନ୍ତୁ ଏଠି ଆମର ଟିକିଏ ସିଝି ଆସିଲାଣି, ମୁଁ ଏଥିରେ ସେଥିପାଇଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଆଉ ଟିକିଏ କଭର୍ କରିକି ତାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। ତ ଦେଖନ୍ତୁ ଆମର ଏଠି 90% ପାଖାପାଖି ସିଝିଗଲାଣି। ଏବେ ଏଥିରେ କାଟିକି ରଖିଥିବା ଭେଣ୍ଡି ଆଉ ବାଇଗଣକୁ ଆଡ଼୍ କରିଦେଲି, ତାକୁ ମଧ୍ୟ ସେଥିରେ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ଆଉ 1/2 ଗ୍ଲାସ୍ ପାଣି ସେଥିରେ ଆଡ଼୍ କରିଦେଇଛି। ତ ତାକୁ ଏଇଠି ଆମର ରେଡ଼ି ହୋଇଗଲା ପାଣି ସନ୍ତୁଳା, ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ତାହେଲେ ନିଶ୍ଚୟ ମନାନ୍ତୁ ଏହି ଉପାୟରେ କେମିତି ଲାଗିଲା ମୋ ସହିତ ସେୟାର କରିବେ। ତାହେଲେ ଆଜି ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।